24 ଘଣ୍ଟାରେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ମୁଖ୍ୟତଃ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ପ୍ରଭାବ ରହିଛି। ଯେ ଦେଖିବା ଆମର ବର୍ତ୍ତମାନ ଯେଉଁ ରହୁଛି ପ୍ରମୁଖ ବର୍ଷା, ବିଞ୍ଝାପୁର ଯାଜପୁରଠାରେ ସର୍ବାଧିକ 85 ମିଲିମିଟର, ବେତନଟି ମୟୂରଭଞ୍ଜରେ 85 ମିଲିମିଟର, ନୀଳଗିରି ବାଲେଶ୍ୱରଠାରେ 80 ମିଲିମିଟର ଏବଂ ଭଦ୍ରକଠାରେ 74 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖାଟି ରହୁଛି ତାହା ଆମର ତାର ସାଧାରଣ ଅବସ୍ଥା ଠାରୁ ଉତ୍ତରରେ ରହୁଛି। ହିମାଳୟର ପାଦଦେଶରେ ଏହା ବର୍ତ୍ତମାନ ତାର ଅବସ୍ଥିତି ରହୁଛି। ଏବଂ ଆଉ ଗୋଟିଏ ଘୂର୍ଣ୍ଣିବଳୟ ରହୁଛି ଯାହା ବାୟୁମଣ୍ଡଳ 3.1-5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି, ଯେଉଁଟାକି ପୂର୍ବ ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳରେ। ଏଇ ଯେଉଁ ପାଣିପାଗର ନିୟାମକଟି ରହୁଛି ଏବଂ ମୌସୁମୀ ଦୁର୍ବଳ ରହୁଥିବାରୁ ବର୍ତ୍ତମାନ ଓଡ଼ିଶାର ଯେଉଁ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ହୋଇଛି ଏବଂ ଉପସ୍ଥିତ ଯେଉଁ ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା କରୁଛି ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ଯଦି ଦେଖିବା ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ଖାସ କରିକି ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ଦକ୍ଷିଣ ଓଡ଼ିଶାରେ ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ତେଣୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 4-5 ଦିନ ପର୍ଯ୍ୟନ୍ତ। ଯେହେତୁ ମୌସୁମୀ ବର୍ତ୍ତମାନ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାନରୁ ଉତ୍ତରରେ ରହୁଛି, ତେଣୁ ରାଜ୍ୟରେ ବିକ୍ଷିପ୍ତ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ବର୍ତ୍ତମାନ ଯଦି ଦେଖିବା 1 ଜୁନ୍ରୁ ଆଜି 28 ଅଗଷ୍ଟ ମଧ୍ୟରେ ରାଜ୍ୟରେ ପାଖାପାଖି 976.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 884.2 ମିଲିମିଟର ତୁଳନାରେ 10% ଅଧିକ ରହିଛି। ବର୍ତ୍ତମାନ ଯଦି ଦେଖିବା ଆମର ପାଖାପାଖି 6ଟି ଜିଲ୍ଲାରେ ଆମର ଖାସ କରିକି ଦେବଗଡ଼, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, ରାୟଗଡ଼ା, କୋରାପୁଟ ଏଠି ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କେବଳ କନ୍ଧମାଳ ଜିଲ୍ଲାରେ ଆମର ସ୍ୱାଭାବିକ ଠାରୁ ଅତ୍ୟଧିକ ବର୍ଷା, ଅର୍ଥାତ୍ ଯେଉଁଟାକି 60% କିମ୍ବା ତାଠାରୁ ଅଧିକ ବର୍ଷା ରହୁଛି, ଯେଉଁଟା 64% ବର୍ତ୍ତମାନ ସୁଦ୍ଧା ଅଧିକ ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଅବଶିଷ୍ଟ ଯେଉଁ 23 ଜିଲ୍ଲା ରହୁଛି ସେଠାରେ ଆମର ସ୍ୱାଭାବିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। କିନ୍ତୁ ଯେହେତୁ ମୌସୁମୀ ଦୁର୍ବଳ ରହୁଛି, ତେଣୁ ଦିନ ତାପମାତ୍ରା ଆମର ସ୍ୱାଭାବିକ ଠାରୁ ଅଧିକ ରହୁଛି ଏବଂ ଖାସ କରି ଉପକୂଳ ଅଞ୍ଚଳରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଆମର ଡେ 4 ଏବଂ ଡେ 5 ଅର୍ଥାତ୍ ଯଦି ଦେଖିବା ପାଖାପାଖି ଆମର ଯେଉଁଟାକି ରହୁଛି 28, 29, 30 ଏବଂ 31 ତାରିଖ ଏଇ ଯେଉଁ 2 ଦିନ 31 ଏବଂ 2ରେ ଆମର ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ତେଣୁ କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରୁଛି।